ହେଇଟି ମାଲିକେ ଖାଇବ ନଳ ହଇବ ବଳ ସେପଟେ ବିଲରେ ପଡ଼ିଛି ମୋର ଲଙ୍ଗଳ ଫାଳ। ଆରେ ବାପ ଲଗାଇଲେ ତାଳ। କ'ଣ କହିଲି ମୁଁ? ବାପ ଲଗାଇଲେ ତାଳ ପୁଅକୁ ହୁଏ ସତ କାଳ। ବୁଝିଲ ଭାଇ, ଧାନୁଆ ଲଙ୍କାର ବହୁତ ଝାଳ। ଆରେ ଝାଳ ମାନେ ଆମ ବାଲେଶ୍ୱରିଆ ଭାଷାରେ ଲଙ୍କାର ରାଗ ମାଲିକେ ରାଗ। ଭାଇ ଦେଖନ୍ତୁ, ଗୋଟିଏ ଲୟରେ ମାଛକୁ ଜଗିଛି କେମିତି ବଗ। ଅର୍ଥାତ୍ ଗୋଟିଏ ଲୟ ଗୋଟିଏ ଫୋକସ୍ରେ ଯଦି ଆମେ କୌଣସି ଜିନିଷକୁ ହାସଲ କରିବା ପାଇଁ ଚେଷ୍ଟା କରିବା ତେବେ ଆମେ ସଫଳତା ପାଇପାରିବା। ଜୀବନଟା ଖାଲି 2 ଦିନର, ଦିନେ ତୁମ ସପକ୍ଷରେ ଦିନେ ତୁମ ବିପକ୍ଷରେ। ସପକ୍ଷରେ ଥିବା ଦିନ କେବେ ଗର୍ବ କରନା, ଆଉ ବିପକ୍ଷରେ ଥିବା ଦିନ କେବେ ଧୈର୍ଯ୍ୟ ଛାଡ଼ନା। ସେଆଡ଼େ ନାହିଁ ବିଲରେ ମୋର କେତେ କାମ ପଡ଼ିଅଛି। ଖରା ଆସି ମୁଣ୍ଡରେ ଚଢ଼ିଲାଣି, ମା ସାଆନ୍ତାଣୀ ଡାକିଲେଣି। କାଶିଆ କପିଳାକୁ ତରାଣି ଦେବାର ସମୟ ବି ହେଇଗଲାଣି। ଆଉ ବେଶୀ ଡେରି କରନ୍ତୁନି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ ଗୋଟିଏ ଲାଇକ୍ ଗୋଟିଏ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।